ଗୋଟିଏ ନାହିଁ ଗ୍ରାମ ଦେବତୀ ମୋ ନୀତି ଅପୂଜା ରହୁଛି ଆଉ ନେତାଙ୍କ ଉପରେ ସଜଫୁଟା ଫୁଲ କେତେ ଯେ ଅଜାଡ଼ା ହେଉଛି। ଆଉ ସେବକ ଆମର କହି ଯିଏ ଖାଲି ଶୋଷଣ ଆମକୁ କରୁଛି। ମୋ ଗାଁ ପୁଅ ଶାସକ ହୋଇକି ମୋରି ମାଆକୁ ଶୋଷୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଆଉ ଛକ ମୁଣ୍ଡେ ଏବେ ନୂଆ ନୂଆ କେତେ ସେ ଦୋକାନ ଖୋଲିଛି, ହେଲେ ରାମ ନାମ ନାହିଁ। ଦକ୍ଷରି ସେଠି ସକାଳୁ ସଞ୍ଜ ଶୁଭୁଛି। ବେଇଜ୍ଜତରେ ଯେ ବଡ଼ ସେସବୁ ଟେଣ୍ଡର ପାଉଛି। ବିନା ସିମେଣ୍ଟରେ ବି ମୋର ସାହି ରାସ୍ତା ଆଜି ମଜବୁତ ହୋଇଛି, ତଥାପି ମୋ ଗାଁ ହସୁଛି। ଦୁଇ ଭାଇଙ୍କୁ ପରା ଦଳୀୟ ଚିହ୍ନ ଅଲଗା କରିଛି। ଆଉ ଯେଉଁ ଦଳଟି ଗାଦିରେ ରହିଛି ତା ପିଲା ସବୁ ପାଉଛି। ଗୋଟେ ଭାଇ ଅରୁଆ ଖାଇଲେ ଆଉ ଗୋଟେ ଭାଇ ଉପାସ ଶୋଉଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି।